ହେଉଛି ଖଣି ମାଫିଆଙ୍କ ଦୁରାତ୍ମ୍ୟ। କୋଟି କୋଟି ଟଙ୍କାର ରାଜସ୍ୱ ହେଉଛି ହରି ଲୁଟ। କଥା କଥା କେ ଫୁଟୁଛି ଗୁଳି ଆଉ ଚାଲୁଛି ଖଣ୍ଡା। ଖଣି ମାଫିଆଙ୍କ ପଛରେ କାହାର ଅଛି ହାତ? ସେପଟେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଲେ କଂଗ୍ରେସ ନେତ୍ରୀ। ରାଜ୍ୟରେ ସରକାର ବଦଳିଛି ହେଲେ ବଦଳିନି ଖୋର୍ଦ୍ଧା। ଜିଲ୍ଲାରେ ଚାଲିଛି ମାଫିଆ ରାଜ। ଖୋର୍ଦ୍ଧା ହୋଇଛି ମାଫିଆଙ୍କ ଆଡ଼ାସ୍ଥଳୀ। ଜିଲ୍ଲାରେ ଲଗାତାର ଭାବେ ବଢିବା ଲାଗିଛି ଖଣି ମାଫିଆଙ୍କ ଦୁରାତ୍ମ୍ୟ। ନିର୍ବାଚନ ପରେ ଆରମ୍ଭ କରିଦେଇଛନ୍ତି ମାଫିଆ ତାଙ୍କ ରାଜୁତି। ଖୋର୍ଦ୍ଧା ସଦର ଠାରୁ ନେଇ ଜଙ୍କୀ ଏବଂ ଟାଙ୍ଗୀ ଥାନା ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ବେଆଇନ ମାଙ୍କଡ଼ା ଏବଂ ମୋରମ ଖଣି ଖନନ ସାଙ୍ଗକୁ ଚୋରା ଚାଲାଣ। ପ୍ରତିବାଦ କଲେ ଲୋକଙ୍କ ଉପରେ ମାଫିଆ କରୁଛନ୍ତି ମରାତଙ୍କ ଆକ୍ରମଣ। ତେବେ ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ଧଉଳି ମୁହଁ ମୌଜା ଏବଂ ନିଜିଗଡ଼ ତାପଙ୍ଗ ମୌଜା ଅଞ୍ଚଳରେ ଜଗଦୀଶ ସାହୁ, ପ୍ରକାଶ ରାଉତରାୟ, ଧ୍ରୁବ କଳସ, ଦୁଷ୍ମନ୍ତ ଶ୍ରୀଚନ୍ଦନ, ସୋମନାଥ ବଳିଆର ସିଂ ନାମକ ବ୍ୟକ୍ତିମାନେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରି ବେଆଇନ ଭାବେ ଅନେକ କାଜୁ ଗଛ କାଟିବା ସହିତ ସରକାରୀ ଏବଂ ସ୍ଥାନୀୟ ଲୋକଙ୍କ ସ୍ଥିତିବାନ ଜମିରୁ ମୋରମ ଏବଂ ମାଙ୍କଡ଼ା ପଥର ଖନନ କରି ଚୋରା ଚାଲାଣ କରିଚାଲିଛନ୍ତି। ପୋଲିସଠାରୁ ନେଇ ପ୍ରଶାସନ ପାଖରେ ହେଉଛି ଗୁହାରି, ହେଲେ ଫଳ ଶୁଣ। କାରଣ ଏସବୁ ମାଫିଆ ହେଉଛନ୍ତି ରାଜନୈତିକ ଛତ୍ର ଛାୟାତରେ ରହିଥିବା ଲୋକେ। ଗଣମାଧ୍ୟମ ଆଗରେ କହିଛନ୍ତି ରାଜ୍ୟ କଂଗ୍ରେସ ମୁଖପାତ୍ର ମ୍ୟାଡାମ ସୋନାଲି ସାହୁ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସୋନାଲି ମ୍ୟାଡାମ। ଦେଖନ୍ତୁ, ଦୀର୍ଘ ତିନି ମାସ ଧରି ଏ ଅଞ୍ଚଳରେ ମାଇନିଂକୁ ନେଇକରି, ଚୋରା ଖଣିକୁ ନେଇକରି ବିଭିନ୍ନ ପ୍ରକାରର ଅନୈତିକ କାମ ଘଟୁଛି, ବିଭିନ୍ନ ପ୍ରକାର ହିଂସା ଘଟୁଛି। ଆପଣ ଦେଖିଥିବେ କିଛି ଦିନ ତଳେ ଗୋଟେ ଯୁବକକୁ ହତ୍ୟା କରି ଦିଆଗଲା, କିଛି ଦିନ ତଳେ ଗତ 4 ତାରିଖରେ ଗୁଳି ବର୍ଷଣ କରାଗଲା, ବୋମା ପଡ଼ୁଛି, ବିଭିନ୍ନ ପ୍ରକାରର ଅନୈତିକ କାର୍ଯ୍ୟ ହେଉଛି। ଆକୁ ନେଇକରି ଆମେ ଜିଲ୍ଲାପାଳଙ୍କୁ ଭେଟିକି ଏକ ଅଭିଯୋଗ ପତ୍ର ଦାଖଲ କରୁ। ଓଡ଼ିଶାରେ ଖୋର୍ଦ୍ଧା ପଞ୍ଚଶଖାକୁ ନେଇକି ବିଶେଷ ସ୍ଥାନ ଅଳଙ୍କୃତ କରିଛି, କିନ୍ତୁ ତାହା ଏକ ଭଲ କାମ ପାଇଁ ଥିଲା, ମହତ ଉଦ୍ଦେଶ୍ୟ ପାଇଁ ପଞ୍ଚଶଖା ହୋଇଥିଲେ। କିନ୍ତୁ ଏବେ ଅନୈତିକ କାମ ଏବଂ କ୍ରାଇମ୍ କରିବା ପାଇଁ ଏକ ପଞ୍ଚଶଖା ସୃଷ୍ଟି ହୋଇଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ। ସେମାନେ ହେଉଛନ୍ତି ଜଗଦୀଶ ଶଙ୍କର ସାହୁ, ପ୍ରକାଶ ରାଉତରାୟ। ଆପଣ ପ୍ରକାଶ ରାଉତରାୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଚୋରା ବନ୍ଧୁକ କାରବାରରେ ଲିପ୍ତ ଥିଲେ ଏବଂ ଧରାପଡ଼ିଥିଲେ, ତାଙ୍କୁ ଜେଲ୍ ମଧ୍ୟ ହୋଇଥିଲା। 20 ଲକ୍ଷ ଟଙ୍କା ନଗଦ କ୍ୟାସ୍ ମଧ୍ୟ ତାଙ୍କ ଘରୁ ଏ ଚୋରା ବନ୍ଧୁକକୁ ନେଇକରି କେଉଁଭଳି ଭାବରେ ବ୍ୟବସାୟ କରିଥିଲେ, ସେ ବ୍ୟବସାୟିକ ଅର୍ଥ 20 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ଘରୁ ସିଜ୍ କରାଯାଇଥିଲା। ବିଭିନ୍ନ କାର୍ଯ୍ୟରେ, ବିଭିନ୍ନ ଅନୈତିକ କାର୍ଯ୍ୟରେ ସେ ଲିପ୍ତ ଅଛନ୍ତି। ସେ ମଧ୍ୟ ଏ ଖଣି ଖାଦାନ ଚୋରିରେ ଲିପ୍ତ ଅଛନ୍ତି। ଧ୍ରୁବ କଳସ, ଦୁଷ୍ମନ୍ତ ଶ୍ରୀଚନ୍ଦନ, ସୋମନାଥ ବଳିଆର ସିଂ, ଇଏ ଏକ ନୂଆ ପଞ୍ଚଶଖା ହୋଇଛନ୍ତି, ଯେଉଁମାନେ କ୍ରାଇମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି, ନିର୍ଣ୍ଣୟ କରିଛନ୍ତି ଯେ କ୍ରାଇମ୍ କରିବେ। ବିଭିନ୍ନ ପ୍ରକାରର ଡରେଇ ଧମକେଇ, ବିଭିନ୍ନ ପ୍ରକାରର ଲୋକଙ୍କୁ ଶୋଷଣ କରିବା ଏମାନଙ୍କର ମାନସିକତା, ତା ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ, ତାଙ୍କୁ ଅଭିଯୋଗ ପତ୍ର ମଧ୍ୟ ଦେଲୁ। ଏଇ ଯେଉଁ 5 ଜଣଙ୍କ ବା ପଞ୍ଚଶଖା ମୁଁ କହିଲି ଯେ ଇଲିଗାଲ ପଞ୍ଚଶଖା ହୋଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ଜଣାଇଲୁ। 2019ର ଏକ ଖଣିକୁ କେଉଁଭଳି ଭାବରେ ଚଞ୍ଚକତା କରି 2024ରେ ଖନନ ପାଇଁ କିଏ ତାଙ୍କୁ ପରମିସନ ଦେଲା, କେଉଁଠୁ ପରମିସନ ସେମାନେ ପାଇଲେ, ତା ମଧ୍ୟ ଇନକ୍ୱାରି କରିବା ପାଇଁ ଜିଲ୍ଲାପାଳଙ୍କୁ କହିଲୁ। ଆଉ ଦୁର୍ଭାଗ୍ୟର କଥା, ଖୋର୍ଦ୍ଧା ଟୋଟାଲ ଖୋର୍ଦ୍ଧା ଜିଲ୍ଲାରେ ଇଏ କାମ ଘଟୁନାହିଁ, ଯେଉଁଠି ଜିଲ୍ଲାପାଳଙ୍କ ଅଫିସ ତାଙ୍କ ନାକ ତଳେ ଏହିସବୁ ଘଟଣା ଘଟିଯାଉଛି। ଅଥଚ ଜିଲ୍ଲାପାଳ ଜାଣିପାରୁନାହାନ୍ତି, ତହସିଲଦାର ଜାଣିପାରୁନାହାନ୍ତି, RI ଜାଣିପାରୁନାହାନ୍ତି, BDO ଜାଣିପାରୁନାହାନ୍ତି, ନା ସମସ୍ତେ ଜାଣିଶୁଣି ଚୁପ୍ ରହିଛନ୍ତି, ନା ଏଇ ଯେଉଁ 5 ଜଣଙ୍କ କଥା କହିଲି କ୍ରିମିନାଲ, ଏମାନଙ୍କୁ ଜାଣିଶୁଣି ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କି ୟାଙ୍କ ପଛରେ ଆଉ ସବୁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଇଏ ତଦନ୍ତ ସାପେକ୍ଷ ଆର ତୁରନ୍ତ ତଦନ୍ତ କରାଯାଉ, ଏବଂ ଯେଉଁମାନେ କ୍ରିମିନାଲ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ଜଣାଇଲୁ। ଏବଂ 7 ଦିନ ମଧ୍ୟରେ ଯଦି ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଏବଂ ଯଦି 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ପ୍ରଶାସନିକ ଅଧିକାରୀ, ଯେଉଁ କଥା ଆମେ ସନ୍ଦେହ କରୁଛୁ ଯେ ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ ଏଥିରେ ସମ୍ପୃକ୍ତ ଅଛି, ତା ମଧ୍ୟ ପ୍ରମାଣିତ ହୋଇଯିବ। 7 ଦିନ ମଧ୍ୟରେ ଯଦି କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି ପ୍ରଶାସନିକ ଅଧିକାରୀ ବା ଜିଲ୍ଲାପାଳ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆବଶ୍ୟକ ପଡ଼ିଲେ ଆମେ ରାସ୍ତା ଅବରୋଧ କରିବୁ, ଆନ୍ଦୋଳନ ଜାରି କରିବୁ, ଆମ ଉପରେ ଟ୍ରକ୍ ଚଢ଼ାନ୍ତୁ, ଟ୍ରାକ୍ଟର ଚଢ଼ାନ୍ତୁ, ଗୁଳି ଚଳାନ୍ତୁ, କି ଆଉ ଯାହା ବି କରିବା କଥା କରନ୍ତୁ, ଖୋର୍ଦ୍ଧାକୁ ବଞ୍ଚାଇବା, ଖୋର୍ଦ୍ଧାରେ ଶାନ୍ତି ପ୍ରତିଷ୍ଠା କରିବା, ପୁନର୍ବାର ପୁରୁଣା ଖୋର୍ଦ୍ଧାକୁ ଫେରାଇ ଆଣିବା ହେଉଛି ଆମର ପ୍ରାଥମିକତା, ଆମେ ତା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛୁ।
एमती किसी बयान देखा बेले खोर्धा अंचल अशांत वातावरण सृष्टि करुवा खनि माफिया विरोध में दृढ़ कार्यानुषान दावी में जिलापा भेटी सोनाली समिति बेआईन पथर खनन तुरंत बंद करने सहित खनि माफिया विरोध में दृढ़ कार्यानुषान ग्रहण करने को दावी कर स्थानीय लोके सात दिन भितर जिला प्रशासन दृष्टांतमूलक कार्यानुषान ग्रहण नकले पारंपरिक अस्त्रशस्त्र धरी राजरास्ता अवरोध कर चेतावनी देखते ग्रामवासी अभोग आम खी काटी निज जगह भी काटि सारे आम काटा काटूँ जो अवरोध करमको मार हाण काटा फायरिंग करने भी धमक दौरान आ कौन तुम्हें जब एटिक आस तुमको आम मर्डर करदे जगह हूँ आमर जगन्नाथ जगह आम निज जगह सब जगह आम जगह को सब काटिकी छिन्न छत्र कर सारे हाँ थाना देचु कलेक्टर अफिस उन्नीस कोड़े मसीह आम दे चलीचु बारंबार दे चलीचु आम कथा कहीं शुणु आम अवरोध करूँ आम निज जगह भी फल भाग गछ लगे फल भाग काटू उन्नीस मसीह सेपटे किए से राजनैतिक व्यक्ति खणि खनन पछरे तांकर भूमिका कौन राजनैतिक छत्र छाय तले रही खणि माफिया कि प्रकार पदक्षेप ग्रहण करुछि प्रशासन ताहा समस्त नजर खोर्धारु प्रवीण भंजन रिपोर्ट रिपोर्टर्स टुडे।